ମିଠେଇବାଲା ଓ ରମେଶ। ମିଠେଇବାଲାଟିଏ ଡାକ ଛାଡ଼ିଲା, ମିଠେଇ ନିଅ ମିଠେଇ। ସବୁ ପିଲା ଦୌଡ଼ି ଦୌଡ଼ି ମିଠେଇ କିଣିବାକୁ ଗଲେ। ମିଠେଇବାଲା ପଇସା ନେଇ ମିଠେଇ ଦେଉଥିଲା। ରମେଶ 50 ପଇସା ନେଇ ମିଠେଇ କିଣିବାକୁ ଗଲା। ବହୁତ ଭିଡ଼ ଥିଲା। ତରବର ହୋଇ ମିଠେଇବାଲା ରମେଶଠାରୁ ପଇସା ନ ନେଇ ମିଠେଇ ଦେଇଦେଲା। ରମେଶ ଯେତେ କହିଲେ ବି ମିଠେଇବାଲା ଶୁଣୁ ନଥିଲା। ରମେଶ ମିଠେଇ ଧରି ସେମିତି ଠିଆ ହୋଇଥିଲା। ଗହଳି କମିବା ପରେ ରମେଶ ମିଠେଇବାଲାକୁ ପଇସା ଦେଲା। ମିଠେଇବାଲା ରମେଶର ଭଲ ଗୁଣ ଦେଖି ଖୁସି ହେଲା, ଆଉ ଗୋଟିଏ ମିଠେଇ ଦେଲା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିକୁ ବଜେଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର।